हेलो हाय नमस्कार जय जगन्नाथ फ्रेंड्स। जदि आपनकर लिवर रे कोनोसी प्रॉब्लम आसी थाए ताहाले आपनकर शरीर रे विभिन्न प्रकार लक्षण देखा देई थाए। तो सांग माने लिवर होची आम बॉडी रो सेकंड लार्जेस्ट ऑर्गन। तेणु बाय चांस जदि लिवर रे कोनोसी प्रॉब्लम आसी थाए ताहाले आम बॉडी रे विभिन्न प्रकार लक्षण देखा देई थाए, किंतु मोस्टली तीनोटी इंपोर्टेंट लक्षण आम बॉडी रे देखा देई थाए। आज आपण माने जदि से तीनोटी लक्षण को भलो भाबरे बुझी जिवे, भलो भाबरे जानि जिवे, ताहाले आपण इजीली स्टार्टिंग रे होतबा लिवर प्रॉब्लम को फाइंड आउट करि परिबे एवं ताहार ट्रीटमेंट मध्ये होई परिबे। तो फ्रेंड्स चलंतु देरी न करिकि हमर ए वीडियो को एबे स्टार्ट करिबा। जेमिति कि सांग माने आपण माने समते जानितंती लिवर होची आम शरीर रे एक मोस्ट इंपोर्टेंट ऑर्गन। तेणु आम नीति दिन जहाँ भी खाई थांती जेमिति कि खाद्य हो, मेडिसिन्स हो किंबा ड्रिंक्स भी हो, ताहा आम लिवर रे ही जाय मेटाबोलाइज हेई थाए एवं ଏହା ଭିତରେ ଥିବା ସମସ୍ତ ଟକ୍ସିନ୍ ଏବଂ ହାନିकारକ ପଦାର୍ଥକୁ ଆମ ବଡିରୁ ବାହାର କରିବାରେ ଲିଭର ହିଁ ସାହାଯ୍ୟ କରିଥାଏ। ଏହା ସହିତ ଲିଭରରେ ଏନଜାଇମ୍, ପ୍ରୋଟିନ୍ ଏବଂ ବହୁତ ଗୁଡିଏ ହରମୋନ ମଧ୍ୟ କ୍ରିଏଟ ହେଇଥାଏ। ତେଣୁ ଯଦି ଲିଭରରେ ଆମର ଟିକେ ବି କିଛି ପ୍ରୋବ୍ଲେମ ହେଇଥାଏ ତାହା କେବଳ ଆମ ଡାଇଜେସିଭ ସିଷ୍ଟମ ନୁହେଁ, ଆମ ପୁରା ହୋଲ ବଡି ସହିତ ସବୁ ସିଷ୍ଟମରେ ତାହାର ଇଫେକ୍ଟ ପଡିଥାଏ। ତେଣୁ ଆମେ ଆମ ଲିଭରକୁ ହେଲ୍ଦି ରଖିବା ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଯେଉଁ ସବୁ କଥା ଗୁଡ଼ିକ କହିବି ତାହା ଆପଣଙ୍କୁ ଏବଂ ଆପଣଙ୍କର ଲିଭରକୁ ହେଲ୍ଦି ରଖିବାରେ ଆପଣଙ୍କୁ ସାହାଯ୍ୟ କରିବ। ହଁ, ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହି ରଖୁଛି, ଯଦି ବାଇଚାନ୍ସ ଆପଣଙ୍କର ଲିଭର ଥରେ ଡ୍ୟାମେଜ ହେଇଯାଏ ନା ତ ତାହାକୁ ଆଉ ଥରେ ରିଜେନେରେଟ କରିବା ପାଇଁ ବହୁତ କଷ୍ଟ ହୋଇ ପଡିଥାଏ। ତେଣୁ ଆଜି ମୁଁ ଆପଣମାନଙ୍କୁ ଯେଉଁ ସବୁ କଥା କହୁଛି ତାହା ଆପଣମାନଙ୍କୁ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ପ୍ରଥମ ଲକ୍ଷଣ। ଆଜିର ପ୍ରଥମ ଏବଂ ଇମ୍ପୋର୍ଟାଣ୍ଟ ଲକ୍ଷଣ ଯାହା ଆପଣଙ୍କର ଲିଭର ଖରାପ ହେବାର ଇଣ୍ଡିକେସନ ଦେଇଥାଏ ତାହା ଆପଣଙ୍କର ଡାଇଜେସିଭ ସିଷ୍ଟମ ସହିତ ଜଡ଼ିତ। ତ ଆପଣମାନେ ସମସ୍ତେ ଜାଣିଥିବେ ଲିଭର ହେଉଛି ଆମ ଡାଇଜେସିଭ ସିଷ୍ଟମର ଗୋଟେ ପାର୍ଟ। ତେଣୁ ଯଦି ଲିଭରରେ କୌଣସି ପ୍ରୋବ୍ଲେମ ଆସିବ, ଲିଭର ଠିକ ସେ କାମ କରିବନି, ତ ଏହାର ପ୍ରଭାବ ପ୍ରଥମେ ଆମ ଡାଇଜେସିଭ ସିଷ୍ଟମରେ ହିଁ ଦେଖାଯିବ। ଆପଣଙ୍କର ଲିଭର ଖରାପ ହେବା ଦ୍ୱାରା ପେଟରେ ଗ୍ୟାସ୍ ହେଇଯିବା, ବଦ ହଜମି ହେବା, କନଷ୍ଟିପେସନ ହେବା, ଭୋକ ନ ଲାଗିବା, ପେଟ ବଥା କରିବା ଇତ୍ୟାଦି ଇତ୍ୟାଦି ଲକ୍ଷଣ ଆପଣଙ୍କୁ ଦେଖା ଦେଇଥାଏ। ଏହା ବ୍ୟତୀତ ଯଦି ଆପଣଙ୍କୁ ଫ୍ୟାଟି ଲିଭର ମଧ୍ୟ ହୋଇଥାଏ ତାହେଲେ ଆପଣଙ୍କର ପେଟ ବଢିଥାଏ ଏବଂ ଲିଭର ସାଇଡରେ ଟଚ କଲେ ଆପଣଙ୍କୁ ପେନ୍ ହେଇଥାଏ। ଏହା ବ୍ୟତୀତ ଗୋଟେ କମନ ଲକ୍ଷଣ, ଯଦି ଆପଣଙ୍କର ଲିଭରରେ କୌଣସି ପ୍ରୋବ୍ଲେମ ଆସିଥାଏ ତାହେଲେ ଆପଣଙ୍କର ଷ୍ଟୁଲର କଲର ଚେଞ୍ଜେସ ହେଇଥାଏ, ଯେମିତି କି ଅଧିକ ୟେଲୋ ଦେଖାଯିବା କିମ୍ବା ଅଧିକ ବ୍ରାଉନ ଦେଖାଯିବା। ହଁ, ଆଉ ବେଳେ ବେଳେ ଆପଣଙ୍କର ଷ୍ଟୁଲରେ ବ୍ଲଡ ମଧ୍ୟ ପଡିଥାଏ ଏବଂ ଏହା ରେଡ କଲର ଦେଖା ହେଇଥାଏ। ଯଦି ଆପଣଙ୍କର ଡାଇଜେସିଭ ସିଷ୍ଟମରେ ଏଇ ସବୁ ପ୍ରୋବ୍ଲେମ ଦେଖାଉଛି ତାହେଲେ ଆପଣ ମାନେ ସିଓର ହେଇଯାଆନ୍ତୁ ଯେ ଆପଣଙ୍କର ଲିଭରରେ କୌଣସି ନା କୌଣସି ଟିକେ ପ୍ରୋବ୍ଲେମ ଥାଇପାରେ। ପ୍ରଥମେ ଗଲା ଡାଇଜେସିଭ ସିଷ୍ଟମ। ଏବେ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଲକ୍ଷଣ ହଉଛି ଯୋଉଟା କି ଆପଣଙ୍କର ସ୍କିନରେ ଦେଖାଯାଏ। ଯେତେବେଳେ ଆପଣଙ୍କର ଲିଭର ଖରାପ ହେଇଥାଏ ଆପଣଙ୍କର ଶରୀରରେ ବିଲୁରୁବିନ ନାମକ ଏକ ସବଷ୍ଟାନ୍ସର ପରିମାଣ ବୃଦ୍ଧି ହେଇଯାଇଥାଏ। ଆଉ ଏଇ ବିଲୁରୁବିନ ନାମକ ସବଷ୍ଟାନ୍ସ ଏକ ହଉଛି ୟେଲୋ କଲରର, ଯାହାକି ଧୀରେ ଧୀରେ ଆପଣଙ୍କର ସ୍କିନରେ ଡିପୋଜିଟ ହେଇଯାଇଥାଏ ଏବଂ ଆପଣଙ୍କର ସ୍କିନ୍ ହଳଦିଆ କଲରର ଦେଖା ଦେଇଥାଏ, ଯାହାକୁ କି ଆମେ ଜଣ୍ଡିସ ବୋଲି କହିଥାଉ। ଏହା ସହିତ ସ୍କିନ୍ କୁଣ୍ଡେଇ ହେବା, ହାତ ଏବଂ ଗୋଡ ପାପୁଲିର ସ୍କିନରେ ରେସେସ ଆସିଯିବା, ଏହା ସବୁ ଆପଣଙ୍କର ଲିଭର ଖରାପ ହେବାର ଇଣ୍ଡିକେସନ ଦେଇଥାଏ। ଲିଭର ଖରାପ ହେବା ଦ୍ୱାରା ଗୋଟେ ମୋଷ୍ଟ କମନ ଜିନିଷ ଯୋଉଟା ଆପଣଙ୍କର ସ୍କିନରେ ଦେଖାଯାଇଥାଏ ତାହା ହେଉଛି ସ୍ପାଇଡର ଏଞ୍ଜିଓମା। ସ୍ପାଇଡର ଏଞ୍ଜିଓମା ଏମିତି ଏକ ପ୍ରୋବ୍ଲେମ ଯାହା ଆପଣଙ୍କର ସ୍କିନରେ ବ୍ଲୁ କଲରର ସବୁ ଭେନ୍ ଦେଖା ଦେଇଥାଏ ଏବଂ ଏହା ଏକ ଜାଲ ଭଳି ଦେଖା ଦେଇଥାଏ। ବିଶେଷ କରି ଏହା ଆପଣଙ୍କର ଲୋଅର ଲିମ୍ବରେ ଦେଖା ଦେଇଥାଏ। ତେଣୁ ଯଦି ଆପଣଙ୍କର ଏହି ସବୁ ଲକ୍ଷଣ ଦେଖା ଦେଉଛି ତ ଆପଣ ମାନେ ସିଓର ହେଇଯାଆନ୍ତୁ ଯେ ଆପଣଙ୍କର ଲିଭରରେ କୋଉଠି ନା କୋଉଠି କିଛି ନା କିଛି କୌଣସି ନା କୌଣସି ପ୍ରୋବ୍ଲେମ ଅଛି। ଏବେ ଆମେ ଡିସ୍କସ କରିବା ଥାର୍ଡ ଇମ୍ପୋର୍ଟାଣ୍ଟ ଲକ୍ଷଣ ଯାହା ଆପଣଙ୍କର ଲୋଅର ଲେଗରେ ଦେଖା ଦେଇଥାଏ। ଲିଭର ଖରାପ ହେବା ଦ୍ୱାରା ଆପଣଙ୍କର ଗୋଡରେ ବହୁତ ପ୍ରୋବ୍ଲେମ ଦେଖା ଦେଇଥାଏ, ଯେମିତିକି ଆପଣଙ୍କର ଗୋଡ ଫୁଲିଯିବା। ଏହା ସକାଳୁ ସକାଳୁ ହେଇଥାଏ ଏବଂ ଏହା ବସିବା ଦ୍ୱାରା ହୋଇଥାଏ, କିନ୍ତୁ ଏହି ଗୋଡ ଫୁଲିବାରେ କୌଣସି ପେନ୍ ହେଇନଥାଏ। ଏହା ହେବାର କାରଣ ଯେତେବେଳେ ଆପଣଙ୍କର ଲିଭର ଖରାପ ହେଇଥାଏ ଆପଣଙ୍କ ଶରୀରରେ ଆଲବୁମିନ ନାମକ ପ୍ରୋଟିନର ପରିମାଣ କମ ହେଇଯାଇଥାଏ, ଯାହା ଦ୍ୱାରା କି ଆପଣଙ୍କର ଗୋଡରେ ୱାଟର ରିଟେନସନ ହେଇଥାଏ ଏବଂ ଆପଣଙ୍କର ଗୋଡ ଫୁଲି ଯାଇଥାଏ। ତେଣୁ ଯଦି ଆପଣ ମାନଙ୍କୁ ଏହି ସବୁ ସିମ୍ପଟମ୍ସ ଦେଖା ଦଉଛି ନା ତ ଆପଣ ମାନେ କନଫର୍ମ ହେଇଯାଆନ୍ତୁ ଯେ ଆପଣଙ୍କର ଲିଭରରେ କୌଣସି ନା କୌଣସି କୋଉଠି ନା କୋଉଠି କିଛି ନା କିଛି ପ୍ରୋବ୍ଲେମ ଅଛି। ତ ଆପଣ ମାନେ ଯେତେବେଳେ ଜାଣିଯିବେ ଯେ ହଁ ମୋର ଏଇ ସବୁ ପ୍ରୋବ୍ଲେମ ଅଛି, ଏଇ ସବୁ ପ୍ରୋବ୍ଲେମ ନାହିଁ, ତ ଆପଣ ମାନେ ତାକୁ ଜଲ୍ଦି ଫାଇଣ୍ଡ ଆଉଟ୍ କରିପାରିବେ ଏବଂ ଆପଣ ମାନେ ତାକୁ ଯାଇ ଜଲ୍ଦି ଡକ୍ଟରଙ୍କ ସହିତ କନସଲ୍ଟ କରି ଏହାର ଟ୍ରିଟମେଣ୍ଟ ମଧ୍ୟ ହେଇପାରିବେ।
फ्रेंड्स आपण माने आपणकर लिभर को हेल्दी रखिया पई रेगुलर डाइट करंतु, रेगुलर एक्सरसाइज करंतु एवं सफा सुतरा पानी पियंतु। ଏହା ପରେ ଯଦି ଆପଣ ମାନଙ୍କୁ ବାଇ ଚାନ୍ସ ଫ୍ୟାଟି ଲିଭର ହଉଛି ତାହେଲେ ଆପଣ ମାନେ କିଛିଟା ନେଚୁରାଲ ଜିନିଷ ୟୁଜ କରିପାରିବେ ଯେମିତି କି ରସୁଣ ହୋଇଯାଉ କିମ୍ବା ଗ୍ରୀନ୍ ଟି ହଉ କିମ୍ବା ବିଟ ରୁଟ ହଉ କିମ୍ବା କମଳା ହଉ ଏଇ ସବୁ ଜିନିଷ ଲିଭର ପାଇଁ ବହୁତ ହେଲ୍ଦି ହେଇଥାଏ। ଆପଣ ମାନେ ଯଦି ଏଇ ସବୁ ଜିନିଷକୁ ମାନନ୍ତି ତାହେଲେ ଆପଣ ମାନଙ୍କର ଲିଭର ହେଲ୍ଦି ରହିବ ଏବଂ ଆପଣ ମାନେ ମଧ୍ୟ ସୁସ୍ଥ ରହିବେ।